देखंतु देखंतु आमे दुई भौणी मझियाणी सान इयाड़े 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 हाय चल जी गरम रे आइसक्रीम खाया चलती आइसक्रीम खाऊच तम ना कौन कौन तुपटुकी का ना तुपटुकी देख खरा दिने आम खाऊ थंडा थंडा आइसक्रीम व्यूअर्स माने देखेबो नी कन्या खाइबो समस्ते को जोड़ी की देख ए चीयर्स चीयर्स हां ओके चीयर्स करी खाइ जा नहीं ये थारा डॉन तम ना कोन माधव चंद्र आगुर थरे आपण देखिथे याको आज आछन तांकर जाइज ना आने खरा दिन रो चुस्की मस्त चलची मस्ती ए आसा आसा मस्ती बहुत मस्ती आसा बेबी ना कौन ठंडा जोरे चिकू ने ने आसे देखन ए ठंडा है जोरे मुझे खाइबनी खाली बहुत जो बड़े चीयर्स छोटकू आसी गले नाच दे हाय कर दियो हाय ये मजा लागला छे हाथ देख मीठा चिक्कू चिक्कू हाँ माधुर पड़े माधव चंद्र भी खाइले वो बोई हो स्टिकर रखिलो से ए गल्ला चिकू कौन हाय कर देलु हाय हाय कर दे हाय हाँ पार्टी करी हाय हाय कर दे हाँ हाय हाय ए वो की दांत दे हाय कर दे हाय जोर कर दो हाय सुबुनी पार्टी हाय हाय पार्टी को सुबुन दर कोइली ना धयाउनु माजिया बुझाकु से भीतर बसी माजिबु ना देखंतु देखंतु आमे दुई भौणी मझियाणी सान आउ ये मो बड़ भौणी गेला भौणी इयाड़े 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 हाय इयाड़े हाय कर हाय इयाड़े इयाड़े एइडी कर नहीं करनु हाय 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 जोड़ा को जा रे जोड़ा दीदी एक्सरसाइज देखिले बाप बोंगर मजा देखंतु मो पु देखंतु भारी दुष्ट बाडूजी मुह आखि मार देलु रे आखि मार दे तो आखि देखी दे
आखि देखी हेई दियाड़ी ओ मोर नहीं तो आखि काई आखि हाँ ना क्लोज ଆଖି ମାରିବନି क्लोज कर दियो जय जगन्नाथ ଏମିତି ହବ ଆମର ଚିକୁ ଖେଳୁଛନ୍ତି ମାନୁନାହାନ୍ତି ଖରା ତ ବହୁତ ଜୋର ଏଠି ଲିଜା ଲିଆ ଭଜାରେ ପିମ୍ପୁଡ଼ି ହେଇଯିବ ଆସୁଛନ୍ତି ଦେଖନ୍ତୁ ହଁ ଭାଇ ଦେଖିଲେ ସରିଲା କି ତମର ଚାଲ ଚାଲ ଯିବା ଫ୍ରେଣ୍ଡସ୍ ନମସ୍କାର ଆପଣମାନେ ସବୁ କେମିତି ଅଛନ୍ତି ମୋର ଆଶା ଯେ ଆପଣମାନେ ସବୁ ବହୁତ ଭଲ ଥିବେ ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ସପୋର୍ଟ ନିହାତି ଦରକାର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଯେଉଁମାନେ ଚ୍ୟାନେଲରେ ନୂଆ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ସପୋର୍ଟ ବି କରନ୍ତୁ ଆପଣମାନଙ୍କ ସପୋର୍ଟ ନିହାତି ଦରକାର ଆଉ ଯେମିତି ଭଲ ପାଇବା ଦେଉଛନ୍ତି ଭିଡ଼ିଓକୁ ଠିକ୍ ସେମିତି ଆଗକୁ ଆହୁରି ଭଲ ପାଇବା ଦିଅନ୍ତୁ ସମୟ ପାଖାପାଖି 4ଟା ହେଲାଣି ଲିଜା କହିଲେ କ'ଣ ଖାଇବ ମୁଁ କହିଲି ଜଳଖିଆ କ'ଣ ହେଲେ ଖାଇବା କିନ୍ତୁ ସେ କହିଲେ ମ୍ୟାଗି କରିଦେବୁ ମୁଁ ଓକେ ମ୍ୟାଗି କର ମ୍ୟାଗି କରିକି ଆଣିବି ଯାଇକି କୁହନ୍ତୁ ଭିଡ଼ିଓ ଏତିକି ରଖ ମୁଁ ମ୍ୟାଗିଟା କରିକି ଆଣେ ହେରି ଓକେ ତମେ ଖାଇବ ତାପରେ ଭିଡ଼ିଓ ଷ୍ଟାର୍ଟ ହେବ ଓକେ ଲିଜାର ବର୍ତ୍ତମାନ ପଇସା ଚୋରି ଚାଲିଛି ପର୍ସରୁ ମ୍ୟାଗି ଧରି ପଳେଇ ଆସିଲେ ଚୁଟକିରେ ଦେଖନ୍ତୁ ଖେଳ ଚୁଟକି କେମିତି ହେଉଛି ଭାଙ୍ଗିଯିବ ହାଇ କରିଦିଅ ସମସ୍ତଙ୍କୁ ହାଇ କରିଦିଅ ହାଇ ସାଙ୍ଗମାନେ ଆମ ଚ୍ୟାନେଲକୁ ସମସ୍ତେ ଦେଖିବେ ଲାଇକ୍ କରିବେ ଜୋର କୁହ ସେୟାର କରିବେ ଆଉ ଭଲ ଲାଗିଲେ କମେଣ୍ଟ ମଧ୍ୟ କରିଦେବେ ଥ୍ୟାଙ୍କ ୟୁ କହିଦେ ପ୍ଲେଇଂ ମ୍ୟାଗି ହେଇଗଲା ତାଙ୍କ ପାଇଁ ଆଇଲି ଖାଇବାକୁ ଦେଖନ୍ତୁ ଟେଷ୍ଟ କରିସାରିଲାଣି ଖାଉଛନ୍ତି ଭଲ ଲାଗୁଛି ଟେଷ୍ଟି ଭୋକ ହଉଥିଲା ନା ଟେଷ୍ଟି ବହୁତ ଭୋକ ହଉଥିଲା କ'ଣ ପାଇଁ ଭୋକ ଲାଗିଲାନି ଭାତ ଖାଇଥିଲି ଅଳ୍ପ ଭାତ ଖାଇଥିଲ ସବୁ ଜିନିଷ ଆସୁଛି କିନ୍ତୁ କରିପାରୁନ ନାଇଁ ଠକେଇ ସବୁ ଆସୁଛି କରିବେ ଜିନିଷ ବଢ଼ିଆ ଲାଗିଲା ଥ୍ୟାଙ୍କ ୟୁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ନେଇକି ଆସିଥିଲି ଯଦି ଭଲ ଲାଗିବ ଲାଇକ୍ କରିବେ ସେୟାର କରିବେ କମେଣ୍ଟ ମଧ୍ୟ କରିବେ ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନେବେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଥ୍ୟାଙ୍କ ୟୁ ସାଙ୍ଗମାନେ ସମସ୍ତେ ଦେଖିବେ ନିଶ୍ଚିତ ଆଗକୁ ଯିବା କହିବାକୁ ଚେଷ୍ଟା କର ଲୋକମାନଙ୍କର ବ୍ଲେସିଂ ରହିବ ଆମ ଉପରେ ଏବେ ମୋ ଭିଡ଼ିଓକୁ ମୁଁ ଏଇଠୁ ରଖୁଛି ବାଏ ବାଏ